ସମସ୍ତଙ୍କୁ ଶାରଦୀୟ ନମସ୍କାର। ଆମେ ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରିଥାଉ ଏବଂ ଚଳିତ ବର୍ଷ ଜୁନ୍ 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ବଳବତ୍ତର ରହିଛି। ଓଡ଼ିଶା ସରକାର ଏହି ସମୟ ଅବଧିରେ ସେପ୍ଟେମ୍ବର 17 ତାରିଖ ଗୋଟିଏ ଦିନରେ 75 ଲକ୍ଷ ବୃକ୍ଷରୋପଣ କରିବାର ଏକ ଅଭିନବ ପରିକଳ୍ପନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ ଆମେ 3 ଲକ୍ଷ ଗଛ ଲଗାଇବାର ଯୋଜନା ରଖିଛୁ ଏବଂ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଆପଣମାନଙ୍କର ସକ୍ରିୟ ସହଯୋଗ ନିତ୍ୟାନ୍ତ ଦରକାର। ଆପଣମାନେ ନିଜ ଅଞ୍ଚଳରେ, ନିଜ ବାଡ଼ି ବଗିଚାରେ କିମ୍ବା ଆମ ସହିତ ମଧ୍ୟ ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ ବିଭିନ୍ନ ସରକାରୀ ଜାଗାରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରେ ଅନୁଷ୍ଠିତ ହେବ ସେଥିରେ ସାମିଲ ହୋଇପାରିବେ ଏବଂ ଏଥିରେ ବ୍ଲକ ପ୍ରଶାସନ, ଜଙ୍ଗଲ ଓ ପରିବେଶ ବିଭାଗ, ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, ଆମର ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ NCC ଏତଦ୍ ବ୍ୟତୀତ ଫ୍ୟାକର, ଧାମରା ପୋର୍ଟ କର୍ପୋରେସନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏଥିରେ ଆପଣମାନେ ସାମିଲ ହୁଅନ୍ତୁ। ଏବଂ କେବଳ ସେତିକି ନୁହଁ, ଆପଣମାନେ ସେଇଦିନ ଗୋଟିଏ ଦିନରେ ଆପଣମାନେ ଗଛଟିଏ ଲଗେଇ, ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ ଲଗେଇ ସେଇ ଦିନଟିକୁ ସ୍ମରଣୀୟ କରନ୍ତୁ। ଫଟୋଟିଏ ଉଠାନ୍ତୁ କିମ୍ବା ସେଲ୍ଫିଟିଏ ଉଠାନ୍ତୁ ଏବଂ ସେଇ ଫଟୋଟିକୁ ବା ସେଲ୍ଫିଟିକୁ ନେଇ ଆପଣ ମେରି ଲାଇଫ୍ ପୋର୍ଟାଲରେ ମଧ୍ୟ ସେଇଦିନ ସେପ୍ଟେମ୍ବର 17 ତାରିଖରେ ଅପଲୋଡ଼ କରି ତାକୁ ସ୍ମରଣୀୟ କରନ୍ତୁ। ଆସନ୍ତୁ ଆମର ଏଇ ସେପ୍ଟେମ୍ବର 17 ତାରିଖର ଯେଉଁ ସ୍ୱପ୍ନ ରହିଛି, ସବୁଜ ସୁନ୍ଦର ଧରିତ୍ରୀ ଗୋଟେ ସୃଷ୍ଟି କରିବା, ତାକୁ ସଫଳ କରିବା। ବନ୍ଦେ ଉତ୍କଳ ଜନନୀ।